ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖୋଳା ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲଙ୍କ ରାତି ଅଧୁଆ ବଦଳି ପ୍ରତିବାଦରେ ଆଜି ଅଞ୍ଚଳବାସୀ ଥାନା ଘେରାଉ କରିଥିଲେ। ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲ ଖୁବ୍ କମ୍ ସମୟରେ ଅଞ୍ଚଳବାସୀଙ୍କ ହୃଦୟ ଜିଣି ପାରିଥିଲେ। ତାଙ୍କ କାର୍ଯ୍ୟଶୈଳୀରେ ଅଞ୍ଚଳବାସୀ ବେଶ୍ ସନ୍ତୁଷ୍ଟ ରହିଥିଲେ। ତେବେ ଅଚାନକ ତାଙ୍କ ବଦଳି ହେବା ପରେ ଆଖପାଖ ଅଞ୍ଚଳର ଜନସାଧାରଣ ଏକାଠି ହୋଇ ଥାନା ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜଣାଇଥିଲେ। ଲୋକମାନଙ୍କ କହିବା ଅନୁସାରେ ସେ ରାଜସୁନାଖୋଳା ଫାଣ୍ଡିରେ ଯୋଗ ଦେଲା ପରଠାରୁ ଅନେକ ପରିବର୍ତ୍ତନ ଆଣିଥିଲେ। ଅଞ୍ଚଳବାସୀ ତାଙ୍କ ବଦଳିକୁ ବନ୍ଦ କରାଯିବା ନେଇ ଦାବି କରିଥିଲେ। ବର୍ତ୍ତମାନ ଖବର ପାଇଲି, ଶୁଣିଲି ଯେ ପ୍ରଦୀପ୍ତି ସାର୍ଙ୍କର ଆମର ବଦଳି ହେଇଯାଇଛି ଫାଣ୍ଡି ଅଧିକାରୀଙ୍କର, ଆଉ ଶୁଣି ମୁଁ ବହୁତ ଆମେ ଦୁଃଖ ପ୍ରକାଶ କରୁଛୁ, କାହିଁକି ତାଙ୍କ ଭଳି ବ୍ୟକ୍ତି ତ ନାହାନ୍ତି। ଆଉ ସର୍ ହଠାତ୍ ଏମିତି ନିଷ୍ପତ୍ତି ନିଆଗଲା, ଆମେ ବି ଆଗରୁ ଜାଣିନଥିଲୁ ଏପରି ନିଷ୍ପତ୍ତି ହଠାତ୍ ନିଆଯାଇଛି। ତେଣୁ ଯଦି ଆମ ରାଜସୁନାଖଳା ଗ୍ରାମର ଏତେ ଉନ୍ନତି ଏବଂ ଏତେ ମାନେ ମାନେ ଶୃଙ୍ଖଳା ସହିତ ଆଇନ ରାସ୍ତାରେ ଯାଇ ମଧ୍ୟ ସିଏ କାର୍ଯ୍ୟ କରୁଛନ୍ତି, ମାନେ ତାଙ୍କୁ ତ ପୋଲିସ ଅଫିସର କହି ହେବନି। ସାଧାରଣ ଲୋକ ଭଳିଆ ଘରେ ବସି ଭାଇଚାରାର ସୃଷ୍ଟି କରି ଯେଉଁ ଏଭଳି ବ୍ୟକ୍ତିତ୍ୱ ସିଏ ତାଙ୍କ ପରି ଏମିତି ବ୍ୟକ୍ତିତ୍ୱ ନାହାନ୍ତି। ହଠାତ୍ କ'ଣ ପାଇଁ ଏପରି ନିଷ୍ପତ୍ତି ନିଆଗଲା ଆମେ ବି ଜାଣିପାରୁନୁ। ଯଦି ତାଙ୍କ ବଦଳିକି ପ୍ରତ୍ୟାଖ୍ୟାନ ନ କରିବେ ଆମେ ମହିଳାମାନେ ବି ରାଜରାସ୍ତାକୁ ଓହ୍ଲାଇବୁ। ସାର୍ ଯେତେବେଳେ ଚାକିରି କରିଛନ୍ତି ଯେଉଁଠି ଗଲେ ଯେମିତି ଢିଙ୍କି ଯେଉଁଠି ଗଲେ ବି ଧାନ କୁଟିବ ତାହା ସତ୍ୟ, କିନ୍ତୁ ବେଳେବେଳେ ଏମିତି ଅଫିସର ଥାଆନ୍ତି। ଆଜି ଯିଏ ସାମଲ ବାବୁ ଅଛି, ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲ ଅଛନ୍ତି, ସିଏ ଆମ ପାଇଁ ଏଭଳି ଏକ ଆଦର୍ଶ ହୋଇଛନ୍ତି। ଏ ଅଞ୍ଚଳ ପାଇଁ ସୁନାଖଳା ଫାଣ୍ଡିର ଯେତେ ପଞ୍ଚାୟତ ଜାତି ସମସ୍ତ ଗ୍ରାମବାସୀ ସମସ୍ତ ଜନସାଧାରଣ ପାଇଁ ଆଜି ପରିବେଶରୁ ଜଣାପଡ଼ୁଛି, ଯେମିତି ଗାଁ ପରିମଳ ଧୋବା ତୋଟରୁ ଜଣାପଡ଼େ, ସେହିଭଳି ଆଜି ସୁନାଖଳା ଫାଣ୍ଡିର ଯେଉଁ ପରିବେଶ ହିଁ ପ୍ରମାଣ ଦେଉଛି, ସେଭଳି ଏକ ଦକ୍ଷ ଅଫିସର ଯେଉଁଠି ଏଠି ଏକ ଭୂତଖାନା ଥିଲା, ଆଜି କିଭଳି ସଫା ସୁତରା ଶୃଙ୍ଖଳା ସବୁ କଥା ରହିଛି। ବିଶେଷ କରିକି ଆମ ପୋଲିସ ସମିତି ଯେଉଁ ଅଛି, ସେହି ପୋଲିସ ସମିତିରେ ଜନସାଧାରଣଙ୍କୁ ନିକଟତର କରାଯାଏ। ଏ ଅଫିସର ଏଭଳି ଏକ ଅଫିସର ଯେଠି ଲୋକ ଆସିଲେ ନ୍ୟାୟ ପାଆନ୍ତି। ଆମେ ଚାହୁଁଛୁ ଯେ ପ୍ରଦୀପ ସାମଲଙ୍କର ଯେଉଁ ବଦଳି ହୋଇଛି ରାତି ଅଧିଆ ବଦଳି, ତୁରନ୍ତ ଏସ୍ପି ମହୋଦୟ ହସ୍ତକ୍ଷେପ କରି ଏ ବଦଳିକି କ୍ୟାନସଲ୍ କରନ୍ତୁ ଏବଂ ପ୍ରଦୀପ ସାମଲ ଫାଣ୍ଡି ଅଧିକାରୀ ଭାବେ ଯେମିତି ଅଛନ୍ତି ସେମିତି ରୁହନ୍ତୁ, ଏଥିପାଇଁ ଆମର ନିବେଦନ। ଏହା ଜନସାଧାରଣଙ୍କର ନିବେଦନ, ସୁନାଖଳାବାସୀଙ୍କର ନିବେଦନ, ସୁନାଖଳା ଫାଣ୍ଡି ଅଞ୍ଚଳର ସମସ୍ତ ଜନସାଧାରଣ ତରଫରୁ ହେଉଛି ଆମର ଦାବି। ଯେପର୍ଯ୍ୟନ୍ତ ସେ ବଦଳି କ୍ୟାନସଲ୍ କରିନାହାନ୍ତି, ଏ ଆନ୍ଦୋଳନ ଚାଲିଛି। ଦରକାର ପଡ଼ିଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ରାସ୍ତାକୁ ଆମେ ଲୋକମାନେ ଓହ୍ଲାଇବେ।